ଦେଖନ୍ତୁ, କରୋନା ଯୋଗୁଁ ପାଖାପାଖି ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା ଏବଂ ତା ଦେଢ଼ ବର୍ଷ ପରେ ଆଜି ସ୍କୁଲ ଖୋଲିଛି, ଅର୍ଥାତ୍ ଆଜି ସ୍କୁଲର ପ୍ରଥମ ଘଣ୍ଟି ବାଜିବ। ସେଥିଲାଗି ଆପଣ ଦେଖିଥାନ୍ତୁ ଯେ କି ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ିକର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କ ଭିତରେ ବେଶ୍ ଉତ୍ସାହିତ ଥିବା ଦେଖାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ। ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଯେଉଁ ସହମତି ପତ୍ର ତାଙ୍କର ଅଭିଭାବକମାନେ ଦେଲା ପରେ ତା ପରବର୍ତ୍ତୀ ସମୟରେ ସେମାନେ ସ୍କୁଲ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହିତ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ସେ ନେଇ ଆମେ ଟିକିଏ ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁ ଛାତ୍ରମାନେ ଆସିଛନ୍ତି ଆପଣ ସେଠି ତାଙ୍କର ପ୍ରଥମେ ଟିକିଏ ପ୍ରତିକ୍ରିୟା ନେବା ଏବଂ ଜାଣିବା ଆଚ୍ଛା କେତେ ଉତ୍ସାହିତ ଅଛି। ପାଖାପାଖି ଦେଢ଼ ବର୍ଷ ପରେ ଆପଣମାନେ ଆଜି ସ୍କୁଲ ଆସୁଛନ୍ତି, ସ୍କୁଲ ବନ୍ଦ ଥିଲା, ଆଜି କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି? ବହୁତ ଭଲ ଲାଗୁଛି। ସ୍କୁଲରେ ମଧ୍ୟ ବ୍ୟବସ୍ଥା ଭଲ କରିଛନ୍ତି, ସମସ୍ତଙ୍କୁ ସାନିଟାଇଜ୍ କରାହେଉଛି, ଟେମ୍ପରେଚର୍ ଚେକ୍ କରାହେଉଛି ଏବଂ ଆମ କ୍ଲାସ୍ ଗୁଡ଼ାକର ଭଲ ବ୍ୟବସ୍ଥା ହେଇଛି। ଆମେ ଭାବୁଛୁ ସୁରକ୍ଷିତ ଭାବେ ଆମେ ପଢ଼ିପାରିବୁ। ବ୍ୟବସ୍ଥା କରାଯାଇଛି କ'ଣ? କୋଭିଡ଼ ଗାଇଡ଼ଲାଇନ୍ ଦେଇଥିଲା, କୋଭିଡ଼ କାଳରେ ଛୁଆମାନେ 6 ଫୁଟ ଦୂରତା ରକ୍ଷା କରୁଛନ୍ତି ଆଉ ସାନିଟାଇଜ୍ ସବୁବେଳେ କରାହେଉଛି କ୍ଲାସ୍କୁ, ଡିଷ୍ଟାନ୍ସରେ ବସୁଛନ୍ତି ପିଲାମାନେ ଏବଂ ସବୁ ନିୟମ ଗାଇଡ଼ଲାଇନ୍ ମାନି ସ୍କୁଲ ଖୋଲାଯାଇଛି। ଆମ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଯେ SOP ଜାରି କରାଯାଇଛି, ତାହା ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ସେମାନେ କୋଭିଡ଼ର ନିୟମ ଯେଉଁଗୁଡ଼ା ସେଇଟା ମାନୁଛନ୍ତି। ଗୋଟେ ଆମ ସହିତ ଝିଅ ଅଛନ୍ତି ଆଜ୍ଞା, ଏଠି ଯେଉଁ କାଗଜ ଧରିଛ ଏଗୁଡ଼ା କ'ଣ? ଆଉ ଆଜି ଯେଉଁ ସ୍କୁଲ ଏତେ ଦିନ ପରେ ଆସୁଛନ୍ତି କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଏଇଟା ହେଉଛି ପ୍ରମାଣପତ୍ର, ମାନେ ଅଭିଭାବକମାନେ ବି ମାନେ କହୁଛନ୍ତି ଯେ ସ୍କୁଲକୁ ଛାଡ଼ିବା ପାଇଁ ପତ୍ର ଦେଇଛନ୍ତି, ଅନୁମତି ପତ୍ର ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ସ୍କୁଲ ଆସିଲୁ। ଅନଲାଇନ୍ରେ ବି ତ ପାଠ ପଢ଼ା ହେଉଥିଲା, ମାନେ ସ୍କୁଲ ଆସିଲେ କ'ଣ ଟିକେ ଅଧିକା? ଅନଲାଇନ୍ରେ ପଢ଼ା ହେଉଥିଲା ସତ, କିନ୍ତୁ ଅନଲାଇନ୍ରେ ଆମେ ଯେଉଁ ଡାଉଟ୍ସ ଗୁଡ଼ା ଥିଲା ଆମେ ଭୁଲ ଠିକ୍ରେ ବୁଝିପାରୁନଥିଲୁ। ସ୍କୁଲରେ ଆସିଲେ ଗୁରୁଜୀ ଗୁରୁମାଙ୍କ ସହ ବୁଝିପାରିବୁ ଆଉ ଭଲ, ଅନଲାଇନ୍ରେ ବି ସବୁ ସୁବିଧା ହେଇପାରୁନଥିଲା, ସ୍କୁଲ ଆସିକି ସେସବୁ ସୁବିଧା ହେଉଛି ତ ଭଲ ଲାଗୁଛି। ଯେଉଁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା ହେଲେ ଯେଉଁ ଡାଉଟ୍ ଥିଲା କି ଯେଉଁଗୁଡ଼ିକ ସବୁ ଥିଲା ସେମାନଙ୍କର ସେମାନେ ବୁଝିପାରୁନଥିଲେ, ତ ସେଥିପାଇଁ ସ୍କୁଲ ଆସୁଛନ୍ତି, ସେ ଡାଉଟ୍ ସବୁ କ୍ଲିୟର ହେବ, ସେଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ପାଖାପାଖି ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସେ ସାମାଜିକ ଦୂରତା ରଖାଯାଇଛି, 6 ଫୁଟ ଦୂରରେ ଯେଉଁ ସର୍କଲ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ରଖାଯାଇଛି। ତା ସହ ବର୍ତ୍ତମାନ ପାଖାପାଖି 9:30 ହେଇଗଲାଣି, ହେଲେ ପିଲାମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ଧୀରେ ଧୀରେ ଯେଉଁ ପିଲାଙ୍କର ଉପସ୍ଥାପନ ମଧ୍ୟ ଗୋଟେ ବଢ଼ୁଛି। ଆପଣ ଦେଖନ୍ତୁ ପୁରା ସ୍କୁଲର ପିଲାମାନେ ଯେଉଁ ଆସନ୍ତି ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଆଉ ସେମାନଙ୍କର ଯେଉଁ ନାମ ଫଳକ ଅଛି ସେ ନାମ ଫଳକରେ ଏଠାରେ ମଧ୍ୟ ସବୁ ଉଲ୍ଲେଖ କରାଯାଇଛି, କିଏ କେଉଁ କେଉଁ ପିଲା ଆସିବା ପାଇଁ ସହମତି ଯେଉଁ ପ୍ରକାଶ କରିଛନ୍ତି ସେଗୁଡ଼ିକ ମଧ୍ୟ ଅଛି। ତା ସହିତ ଦେଖନ୍ତୁ ସୁସ୍ଥ ରହିବା ପାଇଁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ସେଗୁଡ଼ିକ ମଧ୍ୟ ଏଠାରେ ଜାରି କରାଯାଇଛି। ସମସ୍ତେ ସ୍କୁଲର ଗୁରୁଜୀ ଗୁରୁମା ମାନେ ପୁରା ସମସ୍ତେ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି କି କେତେ ସମୟ ଭିତରେ ଯେଉଁ ପିଲାଗୁଡ଼ା SOP ଯେଉଁ ଜାରି କରିବେ, ତ ସେଥିପାଇଁ କରାଯାଇଛି। କ'ଣ ବ୍ୟବସ୍ଥା ସବୁ କରିଛନ୍ତି ସ୍କୁଲର ଯେ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କଟକଣା ଅଛି ସେଗୁଡ଼ିକ ସମସ୍ତେ ମାନି ପିଲାମାନଙ୍କୁ ଆଣିବା ପାଇଁ ସହିତ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଭିଭାବକମାନେ ଯଦି ଅନୁମତି ପତ୍ର ନ ଦେଇଥିବେ ପିଲାମାନେ ଆସିପାରିବେନି। କେତେ ଆଜି ଉପସ୍ଥାପନ ହେବ ଆଉ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଆମର ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ବାଲିଆରେ ରହିଛି, ଆମେ ସରକାରଙ୍କର ଯେଉଁ କୋଭିଡ଼ର ଯେଉଁ SOP ଜାରି କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟକାରୀ କରୁଛୁ। ଏହା ପାଇଁ ମଧ୍ୟ ବି ଆମ ପାଖରେ ଅନୁମତି ପତ୍ର 130 ପିଲା ଅଛନ୍ତି, ଆମର ମେଟ୍ରିକରେ ଅଛନ୍ତି, ଦଶମ ଶ୍ରେଣୀରେ ଅଛନ୍ତି, ସେଥିରୁ 100ରୁ ଉର୍ଦ୍ଧ୍ୱ ଆମର ଆସିଯାଇଛି, ଯେଉଁ ଆମର ସମ୍ମତିପତ୍ର ଅଭିଭାବକମାନେ ଦେଇସାରିଛନ୍ତି। ଟେଲିଫୋନିକ ମଧ୍ୟ ବି ଅନ୍ୟମାନେ କହିଛନ୍ତି, ସେମାନେ ଆଜି କିଛି ତାଙ୍କର ଯେଉଁ ଅନୁମତି ପତ୍ରଟା ଦେବା ପାଇଁ ଯେଉଁ ଅଛି ସେଟାକୁ ନେଇକି ଆସୁଛନ୍ତି ଏବଂ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ 125ରୁ ଉର୍ଦ୍ଧ୍ୱ ଆମର ପିଲା ସଂଖ୍ୟା ଆଜି ଆମ ପାଖରେ ଉପସ୍ଥିତ ରହିବେ। ସମସ୍ତଙ୍କର ଆଗ୍ରହ ଅଛି, ଅଭିଭାବକମାନଙ୍କର ମଧ୍ୟ ବହୁତ ଖୁସି ଅଛନ୍ତି, ପିଲାମାନେ ମଧ୍ୟ ବି ଖୁସି ଅଛନ୍ତି। ଆମ ପାଖରେ ଆଇସୋଲେସନ୍ ରୁମ୍ ଆମେ କରିଛୁ, ସାନିଟାଇଜେସନ୍ ପାଇଁ ବର୍ତ୍ତମାନ ପିଲାମାନଙ୍କୁ ଯେଉଁ ସାନିଟାଇଜର୍ ଦେଉଛୁ, କ୍ଲାସ୍ରୁମ୍ର ଯେଉଁଟା ଅଛି ଆମେ କ୍ଲାସ୍ରୁମ୍ର ମଧ୍ୟ ବି ଆମେ ବ୍ୟବସ୍ଥା କରୁଛୁ 20 ଜଣ ଲେଖା ପ୍ରତିରେ ବସିବା ପାଇଁ। ଶୌଚାଳୟକୁ ମଧ୍ୟ ବି ଯଥେଷ୍ଟ ପ୍ରସ୍ତୁତି କରାହେଇଛି, ଶୌଚାଳୟ ଯିବା ପୂର୍ବରୁ ଏବଂ ଆସିବା ପରେ ମଧ୍ୟ ବି ଆମେ ସାନିଟାଇଜେସନ୍ କରିବୁ, ତା ପାଇଁ ଆମର ଷ୍ଟାଫ୍ମାନେ ସତର୍କ ହୋଇକି ରହିଛନ୍ତି। ଏବଂ ତାପରେ ଆମର ଯେଉଁ ବିଦ୍ୟାଳୟର କାର୍ଯ୍ୟକ୍ରମ ରହିଛି, ଶିକ୍ଷଣ କାର୍ଯ୍ୟକ୍ରମ, ଏଇଟା ବି ତା ପାଇଁ ମଧ୍ୟ ବି ଆମେ ରୁଟିନ୍ ଅନୁଯାୟୀ ପ୍ରସ୍ତୁତି କରିକି ତାକୁ କରିଛୁ ଏବଂ ଏଥିରେ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ କୌଣସି ଜଣେ ହେଲେ ବି ଆମ 130 ଭିତରୁ ଅଭିଭାବକ ଏଥିରେ ଅସହମତି ନାହାନ୍ତି। ପିଲାମାନଙ୍କୁ କୁହାଯାଇଛି କି ସେମାନେ ସାଙ୍ଗରେ ଖାଦ୍ୟ ଆଣିବେ ନାହିଁ, ସେସବୁ ପ୍ରତି ଦୃଷ୍ଟି ଦେଇଛି? ନିଶ୍ଚିତ ଭାବରେ ଖାଦ୍ୟ ତ ନ ଆଣିବା ପାଇଁ ହେଇଛି, ସେଥିପାଇଁ ଆମର 10 ବେଳକୁ ଆମର ଯେଉଁ ଆସିବା ପାଇଁ ପିଲାମାନଙ୍କର ଥିଲା, କିନ୍ତୁ ଆଜି ଯାହା ଲକ୍ଷ୍ୟ କରାଯାଉଛି 9:30 ବେଳକୁ ଆମର ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ତେବେ ସରକାରଙ୍କର ନିୟମକୁ ତ ଆମେ ନିଶ୍ଚିତ ମାନିବୁ, ଆମେ ଖାଦ୍ୟକୁ ଏଠି କୌଣସି ମତେ ସେଠି ଆମେ
ଯେଉଁ ପରମିସନ୍ ଦେଉନୁ ଯେ ଖାଦ୍ୟ ଖାଇବା ପାଇଁ ସ୍କୁଲ ବିଦ୍ୟାଳୟରେ ଯେଉଁ ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ସୂଚନା, ଯେଉଁ ସରକାରୀ ଯେଉଁ ଏସ୍ଓପି ଅଛି ସେ ଏସ୍ଓପି ସମ୍ପୂର୍ଣ୍ଣ ଜାରି କରାଯାଇଛି, ଯାହା ସରକାରଙ୍କର ଗାଇଡ଼ ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ମାନେ ହେଉଛି। ଏବଂ କ୍ଲାସ୍ରୁମ୍ର ଆପଣ ଦେଖୁଥାନ୍ତି ହେଉଛି ସେ କ୍ଲାସ୍ରୁମ୍ର ଚିତ୍ର ଆମେ ମଧ୍ୟ ଦେଖିବା, ଯେଉଁଭଳି ଭାବେ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ସେ ପାଖାପାଖି 20 ଜଣ ପିଲାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ବସିବାର ବ୍ୟବସ୍ଥା କରାଯାଇଛି, ସାମାଜିକ ଦୂରତା ସହ ସମସ୍ତେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଠାରେ ମଧ୍ୟ ଛାତ୍ରୀମାନେ ଜଣେ ଦେଖୁ, ଜଣେ ଛାତ୍ରୀମାନେ ଏଠି ମଧ୍ୟ ବର୍ତ୍ତମାନ ବସିଛନ୍ତି, ତାଙ୍କର ଆମେ ଟିକିଏ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବହୁତ ଦିନ ପରେ ପାଖାପାଖି 1.5 ବର୍ଷ ପରେ ଆପଣ ଆଜି ସ୍କୁଲ ଆସିଛନ୍ତି, ଯେଉଁ କଥା କହିଛି ଆଜି କେତେଟା କ୍ଲାସ୍ ହେବ, ଏଇ ଯେଉଁ ଖାଦ୍ୟ ଆଣିବା କଥା କୁହାଯାଇଥିଲା, ଆପଣମାନେ ଖାଦ୍ୟ ଆଣିଛନ୍ତି ନା ନାହିଁ? ଆମେ ଖାଦ୍ୟ ତ ଆଣିନାହୁଁ, ଆଉ କ୍ଲାସ୍ ଆମର 3 କ୍ଲାସ୍ ହେବ, ଯେହେତୁ 10:30 ଗୋଟେ 30 ପର୍ଯ୍ୟନ୍ତ ରହୁଛି, ତ ଆମର 3 କ୍ଲାସ୍ ହେବ। ଉତ୍ସାହିତ ଅଛନ୍ତି, ଯେଉଁ କଥା ହେଉଥିଲା ବନ୍ଦ ହୋଇଥିଲା, ପୁଟେ ପୁରା ପାଠପଢ଼ା ହେଉଥିଲା ଅନଲାଇନ୍ରେ, କିନ୍ତୁ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର୍ ହୋଇପାରୁନଥିଲା, ଆଜି ସ୍କୁଲ ଆସିଛୁ, ଘଣ୍ଟି ମଧ୍ୟ ବାଜିଲା। ଆଜ୍ଞା, ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମେ ଯେଉଁ ପ୍ରକାର ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ୁଥିଲୁ, ନିହାତି ଭାବେ ଆମ ଗୁରୁଜୀ ଗୁରୁମା ବହୁତ ଭଲସେ ପଢ଼ାଉଥିଲେ, ସେଥିରେ ଆମର କିଛି ମାନେ ଆପତ୍ତି କରିବାର ନାହିଁ, କିନ୍ତୁ ଆମେ ଯେମିତିକା ପ୍ରାକ୍ଟିକାଲ ଆମେ କ୍ଲାସ୍ରେ ବୁଝିପାରିବୁ ତାହା କିନ୍ତୁ ଆମେ ଠିକ୍ସେ ବୁଝିପାରୁନଥିଲୁ, ତ ଆଜି ଆମେ କ୍ଲାସ୍କୁ ଆସିଛୁ, ତ ଆମେ ବହୁତ ଖୁସି ଅଛୁ ଯେ ଆମେ ଏତେ 1.5 ବର୍ଷ ପରେ ଆମେ ଗୁରୁଜୀ ଗୁରୁମାଙ୍କ ସହିତ ସାଙ୍ଗସାଥୀଙ୍କ ସହିତ ମିଶିବୁ ମାନେ ଭେଟିବୁ, ଆଉ ତ କ୍ଲାସ୍ରେ ଆମେ ନିହାତି ଅବୁଝା ପାଠ ବୁଝିପାରିବୁ। ପତ୍ରିକା ଦେଖୁଥିଲେ ଜଣେ ଛାତ୍ରୀଙ୍କର ଏବଂ ତା ସହିତ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କର ଆମେ ପତ୍ରିକା ଦେଖୁଥିଲେ କି ଦୀର୍ଘ 1.5 ବର୍ଷ ପରେ ସ୍କୁଲ ଖୋଲିଛି, ଏହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ତା ସହିତ ଯେଉଁଭଳିଆ ଗୋଟେ ସନ୍ଦେହ ରହୁଥିଲା କି ଅଭିଭାବକମାନେ ସେମାନଙ୍କ ପିଲାକୁ କ୍ଲାସ୍ରୁମ୍କୁ ଛାଡ଼ିବେ କି ନାହିଁ, କିନ୍ତୁ ଯାହା ଦେଖାଯାଉଛି ପାଖାପାଖି 9:30 ସମୟ ହେଲାଣି, ସମସ୍ତ ପିଲା ବର୍ତ୍ତମାନ ସ୍କୁଲ ଆସି ପହଞ୍ଚି ସାରିଲେଣି, ଆଉ କିଛି ସମୟ ପରେ ଯେଉଁ ଅପେକ୍ଷା ଥିଲା ପଢ଼ିବା ପାଇଁ ସେ ପଢ଼ା ଆରମ୍ଭ ହେବ। ବାଲେଶ୍ୱର ବାଲିଆର କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।